ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରତାପ ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ନୂଆ ଏକ ଭିନ୍ନ ଜାଗା, ଯାହାକି ଓଡ଼ିଶାରେ ଫତଗଡ଼ଠାରେ ଅବସ୍ଥିତ ଦ୍ୱିତୀୟ ଅଯୋଧ୍ୟା, ଯାହାକି ଓଡ଼ିଶାର ଅଯୋଧ୍ୟା କୁହାଯାଏ ଏ ଜାଗାକୁ। ଆଉ ଯେବେ ଅଯୋଧ୍ୟାରେ ରାମ ଶ୍ରୀରାମଙ୍କର ପ୍ରତିଷ୍ଠା ହେଇଥିଲା, ଏ ମନ୍ଦିର ବି ସେଇଦିନ ପ୍ରତିଷ୍ଠା ହେଇଥିଲା। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। నమస్తే సత్యోజీ మనోమీ సంతరిక్ష